आराध्या महांति भुवनेश्वर स्थित चंद्रशेखरपुर अंचल घर तांकर परिवार रे बापा मांक सह रुहंती टैलेंटेड गर्ल आराध्या एते छोट बयस रे से कहि पारुचंती अनेक देश विदेशर कथा गोटे मिनिट एपन सेकेंड रे देई पारुचंती सहे प्रश्नर उत्तर भाबिबा पई समय भी नेउ नाही एही कुन्नी झियटी थरे देखिले केते छोट पिलाटीए किंतु गीता भागवत रामायण हिंदी संस्कृत पढ़िबारे बेस आग्रही अनर्गल कहुचंती देश विदेश राजधानी खूब कम बयसरे से कहि पारुचंती देशर प्रधानमंत्री राष्ट्रपति शिक्षामंत्री ओडिशार मुख्यमंत्री एमिति कि जातीय संगीत फूल फल एमिति बहुत किछि एमिति ज्ञान पई से हातेचंती इंडिया बुक ऑफ रिकॉर्ड केवल एतिकि नुहे ज्ञान जेमिति व्यवहार भी सेहिबळी बापा मा गुरुजनक कथाकु बे सम्मान करबा से सिखिगलेनी सकाळ उठिले पितामातांकु केमिति प्रणाम करिबे लोकंकु केमिति शुभ सकाळ जणाइबे सबु से सिखिचंती एसबु पछरे मा रश्मिता परिडांक किछि परिश्रम मध्य रहिछि मा रश्मिता कुहंती झियो भगवानकर एक सुंदर उपहार अन्य पिलांक तुलनारे तार स्मरण शक्ति ढेर अधिक तार एभळि प्रतिभारे मा भी खुशी मा कुहंती मोर ये सहे झियो सह समान सेपटे बापा संतोष कुमार महांती एक घरोई कंपनी रे कार्यरत झियो पाई बेसी समय दे पारंती नाही किंतु झियोर प्रतिभा देखि से खुशीर लुह अटकै पारंतिनी ସେ ତ ବହୁତ କୋଶ୍ଚିନ୍ କରେ ସବୁ ଜିନିଷରେ ସେ ମିନିଂ ଜାଣିବାକୁ ଚାହେଁ ପ୍ରତିଟି ଅରଟ ମାନେ କ'ଣ ମା ୟା ମାନେ କ'ଣ ସବୁ ଜିନିଷର ସେ ଇଂଲିଶ ହଉ ହିନ୍ଦୀ ଓଡ଼ିଆ ହଉ ତାର ମିନିଂ ସେ ମୋତେ ପଚାରେ କିନ୍ତୁ ପଢ଼ିଲା ବେଳେ ଏତେ ସେ ଡିଷ୍ଟର୍ବ କରେ ନା ସବୁଟା ସେ ତାର ମାନେ ଜାଣିବାକୁ ଚାହେଁ ଆଉ ତାର ସବୁ ଜିନିଷରେ ଫଟାଫଟ ସେ ମନେ ରଖିଦିଏ ଆଉ ଖୁବ୍ କମ୍ ଦୁଇ ବର୍ଷରେ ତାର ସବୁ କିଛି କମ୍ପ୍ଲିଟ୍ ହେଇଥିଲା ହଁ ସବୁର ମୂଳେ ହେଲା ମୋ ଶାଶୁ ଘର ଲୋକ ବାପ ଘର ଆଉ ଶୋଭନୀୟ ଶିକ୍ଷାଚରଣ ଗୁରୁମାମା ଆଉ ସେମାନେ ଆଉ ତାଙ୍କ ସ୍କୁଲ ସମସ୍ତଙ୍କର ଗୋଟେ ଆଶୀର୍ବାଦ ଅଛି ପିଲାଟା ଉପରେ ଆଶୀର୍ବାଦ ଥିବାରୁ ସେ ଆଜି ଏତିକି ବାଟ ଯାଇଛି ତାର ଲକ୍ଷ୍ୟ ସେ ମୁଁ ବଡ଼ ହେଲେ ଡକ୍ଟର ହେବି ଆମର ଦ୍ରୌପଦୀ ମୁର୍ମୁ ଯେମିତି ରାଷ୍ଟ୍ରପତି ହେଲେ ସେ ମା ସିଏ ଗୋଟେ ମାନେ ହେବାକୁ ଗୋଟେ ଦିନ ଅଛି କିନ୍ତୁ ଶୁଣାଯାଉଥିଲେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବେ ଓଡ଼ିଶାର ମା ମୁଁ ବି ରାଷ୍ଟ୍ରପତି ହେବି ମା ମୁଁ ବି ପ୍ରଧାନମନ୍ତ୍ରୀ ହେବି କ'ଣ ତାର ଗୋଟେ ଇଚ୍ଛା ଅଛି ତାପରେ କହୁଛି ରୋଗୀ ମୁଁ ରୋଗୀ ସେବା କରିବି ଡକ୍ଟର ହେଇ ରୋଗୀ ସେବା କରିବି ତା ମନରେ ଏଇଟା ଅଛି ବହୁତ ମାନେ ସେ କଥା କହିପାରୁନି ମୁଁ ମୋ ଆଖିରୁ ଲୁହ ବହି ଅଛି ଝିଅ ମୁଁ କେବେ ସ୍ୱପ୍ନରୁ ସୁଦ୍ଧା ଭାବିନଥିଲି ମୋର ଗୋଟେ ଏମିତି ଝିଅ ହେବ ଯେ କି ସେ ବର୍ତ୍ତମାନ ମୋ ଅନୁଗୋଚରରେ ବର୍ତ୍ତମାନ ସେ ଯାଇ କେଉଁଠି ପହଞ୍ଚିଲାଣି ମୁଁ ସେଇଟା ନିଜକୁ ବହୁତ ଗର୍ବ ଅନୁଭବ କରି କହୁଛି ଆଉ ମାନେ ଆମ କେବେ ବି ଆମେ ସ୍ୱପ୍ନ ସୁଦ୍ଧା ଭାବିନଥିଲୁ ଝିଅ ଏତେ ବାଟରେ ଯାଇ ପହଞ୍ଚିବ ଆଉ ଏତେ ଶୀର୍ଷରେ ନେଇକି ଆମକୁ ପହଞ୍ଚାଇବ ଆମେ କେବେ ଭାବିନଥିଲୁ ମୁଁ ଭାବୁଛି ମାନେ ମୋର ଯେଉଁ କଠିନ ପରିଶ୍ରମ ଆଉ ମ୍ୟାଡ଼ାମଙ୍କର ଯେଉଁ ମୋ ମିସେସ୍ଙ୍କର ଯେଉଁ କଠିନ ପରିଶ୍ରମ ସେ ହୁଏତ ଭଗବାନ ଏଇ ବାଟରେ ହିଁ ଆମକୁ ଅବଦାନ ଦେଇଛନ୍ତି ମାନେ ତାର ପ୍ରତିଫଳ ମୋର ଏଇ କନ୍ୟାଟିକୁ ଦେଇଛନ୍ତି
କମ୍ ବୟସରେ ଆରାଧ୍ୟା ଏତେ ସବୁ ଗୁଣର ଅଧିକାରୀ, ଆଗକୁ ଡାକ୍ତର ହୋଇ ରୋଗୀ ସେବା କରିବେ ବୋଲି କହିଛନ୍ତି କୁନି ଝିଅ ଆରାଧ୍ୟା। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।